କରୋନା ମହାମାରୀ ଜାରି କରାଯାଇଥିବା ଲକ୍ଡାଉନ୍ ଓ ସଟ୍ଡାଉନ୍ ସମୟରେ ଅସହାୟ ଲୋକମାନଙ୍କ କାମଧନ୍ଦା ଅଭାବରୁ ପରିବାରର ଭରଣ ପୋଷଣ କରିବା ଏକ ପ୍ରକାରର କଷ୍ଟକର ହୋଇପଡ଼ିଛି। ଏ ସମୟରେ ଅସହାୟ ବ୍ୟକ୍ତିମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାପତି ତଥା ସମାଜସେବୀ ସମ୍ପତି ମୋଡ଼ା। 23 ନମ୍ବର ୱାର୍ଡର ଚୌଧୁରୀ ବଜାର ସ୍ଥିତ କଳିଙ୍ଗ ଗେଷ୍ଟ ହାଉସ୍ରେ 60 ଜଣ ସଫେଇ କର୍ମଚାରୀ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ଶୁଖିଲା ଖାଦ୍ୟ ସଙ୍ଗେ ସଙ୍ଗେ ମାସ୍କ, ସାନିଟାଇଜର, ଶାଢ଼ୀ, ସାଲ୍, ଲୁଙ୍ଗି ଓ ଗାମୁଛା ଆଦି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାରବାଟୀ କଟକର ପୂର୍ବତନ ବିଧାୟକ ତଥା ବିଜେଡି କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବଣ୍ଟନ କରିଥିଲେ। ଯେହେତୁ ଆମେ ସମସ୍ତେ ଜାଣିଛୁ କରୋନାରେ ଲୋକକୁ ଖାଦ୍ୟର ଏସବୁର ଯୋଗାଡ଼ରେ ଦିକ୍କତ ହେଉଛି, ଆଉ ସ୍ୱଚ୍ଛ ସାଥିମାନଙ୍କର ମଞ୍ଜୁ ବାପା ଆମ ସାଙ୍ଗରେ ଅଛନ୍ତି, ସେ ସବୁବେଳେ ସବୁ ସଫାଇ କର୍ମଚାରୀମାନଙ୍କୁ ଲାଗିକି ସବୁ ଜାଗା ସଫାଇ କରୁଛନ୍ତି। ତାଙ୍କ ପାଇଁ ଆମକୁ ନିହାତି ଦେଖିବା ଦରକାର, ଆଉ ଯେହେତୁ ସେ ମୋତେ ରିକ୍ୱେଷ୍ଟ କଲେ ଯେ ତାଙ୍କୁ କିଛି ଖାଦ୍ୟ ଟିକେ ମାସ୍କ ଆଉ ଏମିତି ଜିନିଷ ଦରକାର, ତାଙ୍କ ପାଇଁ ମୁଁ ଆଜି ଆଣିଛି ସେଇ ଖାଦ୍ୟ ଜିନିଷ, କିଛି କପଡ଼ା, ଗାମୁଛା, ମାସ୍କ ଆଉ ଖାଦ୍ୟ ଜିନିଷ ତାଙ୍କୁ ଦେବାକୁ, ଯେ ଟିକେ ଆମର ଛୋଟ ସାହାଯ୍ୟ ତାଙ୍କୁ କିଛି ରିଲିଫ ଦେବ। କଟକରୁ କ୍ୟାମେରାମ୍ୟାନ୍ ଅନିଲ ବିଶ୍ୱଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମିଆ ଟିଭି।